କର୍ମମୟ ଜୀବନ। ହ୍ୟାଲୋ ଗାଇଜ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଜୟନୁଜ ବର୍ଷା। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ମୁଁ ସକାଳୁ ଉଠି ପଡ଼ିଲି, ଘର ଟିକେ ଝାଡ଼ୁ ମାରିଦେଲି, ଆଉ ତାପରେ ପୋଛା ମାରିଦେଲି। ତାପରେ ମୋର ଦୈନନ୍ଦିନ କର୍ମ ସାରି ଟିକେ ରେଡ଼ି ହେଇଗଲି। ରେଡ଼ି ହେଇଯାଇ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇ ମୁଁ ଚାଲିଲି ରୋଷେଇ ଘର ପିଠା କରିବା ପାଇଁ। ସକାଳୁ ଟିକେ ବ୍ରେକଫାଷ୍ଟରେ ପିଠା ଖାଇଦେଲୁ। ପିଠା ଖାଇସାରି ଆମେ ମା' ପୁଅ ବାହାରିଗଲୁ ଛାତ ଉପରକୁ ଟିକେ ଖରା ଖାଇବା ପାଇଁ। ପିଠାରେ ପେଟ ପୁରିଲାନି ନା, ସେଥିପାଇଁ। ଏଠି ମୋ ପୁଅ କି ଆଖଡ଼ା କରୁଛି, ହେ ଦେଖନ୍ତୁ। ମୁଁ ଏଠି ଟିକେ ଖରା ଖାଇଲି। ଏଠି ଆମର ଧାନ କଟା ହେଇକି ଆଇଲାଣି। ଆପଣମାନଙ୍କ ଆଡ଼େ ସେଠି ଧାନ ଆସିଲାଣି ନାହିଁ କମେଣ୍ଟ କରିବେ। ତଳକୁ ଆସିକି ରୋଷେଇ କଲୁ ଭାତ, ତା ସାଙ୍ଗେ ମିକ୍ସଚର ତରକାରୀ, ଭେଣ୍ଡି ଗୋଟା ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ବ୍ଲଗ୍ରେ।